ପିଲାମାନେ ତୁମ ସମସ୍ତଙ୍କୁ ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆମ ସାହିତ୍ୟ ବହିର ନବମ ଅଧ୍ୟାୟ ସାହିତ୍ୟ ରଖିବା ସଜାଇ ରଖିବା ପାଠର ଆଲୋଚନା କରିବା। ଏଠାରେ ଲେଖକ ପଦ୍ମଲୋଚନ ପାଲଟା ସିଂ କୌଣସି ଜିନିଷକୁ ଯଥାସ୍ଥାନରେ ସଜାଡ଼ି ନ ରଖିଲେ କି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ସମୟ 10ଟା। ଚନ୍ଦନ ତନ୍ମୟକୁ ଡାକ ପକାଇଲା, ବିଳମ୍ବ ହେଉଛି, ସ୍କୁଲକୁ ଯିବା। କିନ୍ତୁ ତନ୍ମୟ ନିଜ ସାର୍ଟ ଖୋଜୁଥିଲା। ଠିକ୍ ଏତିକି ବେଳେ ତାର ମା ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ, ଯାହାକି ତନ୍ମୟ ପିଜୁଳି ଗଛ ଡାଲରେ ରଖିଥିଲା। ପିଲାମାନେ ଏ ଚିତ୍ରକୁ ଦେଖ। ଏଠାରେ ବହି, ଖାତା, କଲମ, ପେନସିଲ, ରବର, ସ୍କେଲ ଓ ପୋଷାକ କିପରି ଏପଟ ସେପଟ ହୋଇ ପଡ଼ିଛି। ବିଦ୍ୟାଳୟକୁ ବାହାରିଲେ ମାଙ୍କୁ ରାଗେ, କିନ୍ତୁ ମାଉସୀ ପୁଅ ଭାଇ ଚନ୍ଦନ ତାକୁ ସାହାଯ୍ୟ କରେ ଓ ଖୁସି ମନରେ ସ୍କୁଲକୁ ଯାଆନ୍ତି। ଚନ୍ଦନ ବାଟରେ ତନ୍ମୟକୁ କହିଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ ସେମାନେ ଅନ୍ୟକୁ ଦୋଷ ଦିଅନ୍ତି। ଏସବୁକୁ ବୁଝାଇବାକୁ ଯାଇ ସ୍କୁଲରେ ଗୁରୁଜୀ କହିଥିବା କେତେକ ଘଟଣା ଚନ୍ଦନକୁ କହିଲା। ଜଣେ ଭଦ୍ରଲୋକ ରେଲଗାଡ଼ିରେ ଯାଉଥିଲେ। ଟିଟି ଆସି ତାକୁ ଟିକେଟ ମାଗିଲେ, କିନ୍ତୁ ଭଦ୍ରଲୋକ ତାଙ୍କ ପକେଟ, ଡାଏରୀ, ବ୍ୟାଗ ସବୁଠି ଖୋଜିଲେ ମଧ୍ୟ ଟିକେଟ ପାଇଲେ ନାହିଁ। ତାଙ୍କୁ ଅପରାଧୀ ବୋଲି ଲାଗିଲା ଏବଂ ବଡ଼ ବାଧିଲା। ଜୋରିମାନା ଦେଲେ ଓ ପୁଣି ଟିକେଟ କିଣିଲେ ଏବଂ ଘରକୁ ଗଲେ। କିନ୍ତୁ ଘରକୁ ଆସିଲା ପରେ ଟିକେଟ ତାଙ୍କ ବେଗର ଏକ ଭାଙ୍ଗ ଭିତରେ ରହିଯାଇଥିଲା। ତ ପିଲାମାନେ, ସାମାନ୍ୟ ଅଯତ୍ନରୁ ସେ ଭଦ୍ରଲୋକଙ୍କୁ କେତେ ଅପମାନ ଓ ଧନହାନି ସହିବାକୁ ପଡ଼ିଲା। ତେଣୁ ପିଲାମାନେ, ଯେଉଁ ଜିନିଷଟି ଯେଉଁ ଜାଗାରେ ରଖିବା କଥା ସେହି ଜାଗାରେ ରଖିଲେ ଘର ସଫାସୁତୁରା ତଥା ସୁନ୍ଦର ଦିଶେ। ଡାକ ଟିକେଟ, ପୁରୁଣା ମୁଦ୍ରା, ଶଙ୍ଖ ଭଳି ସାମୁଦ୍ରିକ ପଦାର୍ଥ ସଂଗ୍ରହ କଲେ ଅନେକ କଥା ଜାଣି ହୁଏ। ଗୁରୁଜୀ କ୍ଲାସରେ କହୁଥିଲେ, ଆମ ରାଜ୍ୟର ଭୁବନେଶ୍ୱର ଠାରେ ଗୋଟିଏ ମ୍ୟୁଜିୟମ ବା ସଂଗ୍ରହାଳୟ ଅଛି। ପିଲାମାନେ ସୁଯୋଗ ପାଇଲେ ଭୁବନେଶ୍ୱର ସଂଗ୍ରହାଳୟ ବୁଲିଯିବ। ଶେଷରେ ମୁଁ କହିବାକୁ ଚାହେଁ, ସାହିତ୍ୟ ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ପିଲାମାନେ, ପରବର୍ତ୍ତୀ ଅନଲାଇନ୍ କ୍ଲାସରେ ନୂତନ ଶବ୍ଦ ସହ ପରିଚିତ ହେବା, ଅର୍ଥ ଜାଣିବା ଓ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ଆଜିର ତୁମର ଘର କାମ ହେଲା ନିଜ ଜିନିଷକୁ ନିଜେ ସଜାଇ ରଖିବ। ଧନ୍ୟବାଦ।